ବହୁଦିନ ପରେ ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ କବିତା ନେଇ ଫେରିଛି, ଯାହାର ନାମ ବସନ୍ତ କାଳ। ଯଦି ଆପଣଙ୍କୁ ମୋ କବିତା ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବେ। ଋତୁରାଜ ବସନ୍ତ କବିତାଟି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଆବୃତ୍ତି କରୁଛି। କ୍ରମଶେ ଆସି ଶିଶିର ଋତୁ ହୋଇଲା ଶେଷ, ଏବେ ସୁଧାମୟର ଋତୁ ହୋଇଲା ପ୍ରବେଶ। ମନ୍ଥର ଗତିରେ ବହିଲା ମଳୟ ମରୁତ, ଉଦ୍ୟାନ ବିଭିନ୍ନ ରଙ୍ଗରେ ପୁଷ୍ପରେ ଶୋଭିତ। ତରୁଲତା ଆଦି ନବ ପଲ୍ଲବେ ଆଚ୍ଛାଦିତ। ମଧୁମକ୍ଷିକା ଦଳ ମଧୁ ସଂଗ୍ରହେ ଆତୁର, ସଦାବେଳେ ଶୁଭେ ତାଙ୍କର ଗୁଣୁଗୁଣୁ ସ୍ୱର। ଏକାଳେ ମିଳେ ସର୍ବତ୍ର ପକ୍ୱ ଆମ୍ବ ପ୍ରଚୁର, ଜନେ ଖାଇଣ ବିଶେଷ ଆନନ୍ଦିତ ଅନ୍ତର। କୋକିଳର କୁହୁକୁ ସ୍ୱର ଶୁଭେ ସୁଦୂରେ, ପଲ୍ଲୀ ଗ୍ରାମ କାନନେ ପଲ୍ଲବର ସମ୍ଭାରରେ। କେଶବଙ୍କ ଦୋଳ ଉତ୍ସବ ସର୍ବତ୍ର ପାଳନ, ବିଭାନେ ବୁଲିଣ ପ୍ରସାଦ କରନ୍ତି ସେବନ। ଜନସମୁଦ୍ର ଦେଖିଣ ଖୁସି ଲାଗେ ପ୍ରବଳ, ଓଡ଼ଶୀ ନୃତ୍ୟ ସେଠି କରନ୍ତି ବାଳିକା ଦଳ। ଜାଗର ଉତ୍ସବ ଲାଗେ ଶିବଙ୍କର ମନ୍ଦିରେ, ଭକ୍ତ ଘୃତଦୀପ ଜାଳି ବସନ୍ତି ଉଜାଗରେ। ପ୍ରବାସ ଫେରନ୍ତି ମଫସଲ ପ୍ରବାସୀ ଜନ, ଦେଖିଣ ବନ୍ଧୁ ସହୋଦର ପୁଲକିତ ମନ। ଶୁଦ୍ଧ ପୂତେ ନୂତନ ବସ୍ତ୍ର ପିନ୍ଧିଣ ଯତନ, ବିଦ୍ୟାଳୟ ପୂଜନ୍ତି ସରସ୍ୱତୀ ମୂର୍ତ୍ତିମାନ। ଗ୍ରୀଷ୍ମ ବର୍ଷା ଶୀତରେ ଜନେ ଲଭନ୍ତି ଆରତ, ଏହି ଋତୁ ପାଇଁ ସରବେ ଅପେକ୍ଷାରତ। ଋତୁରାଜ ରହିନାହିଁ ଦୀର୍ଘକାଳ ଧରି, ପ୍ରତି ବ୍ୟକ୍ତି ଉପଭୋଗ କରନ୍ତି ପ୍ରାଣଭରି। ଜୀବଜନ୍ତୁ ଆନନ୍ଦରେ ଉତ୍ଫୁଲ୍ଲ ସର୍ବତ୍ର, ତାଙ୍କ ମନ ପ୍ରାଣ ବିଶେଷ ଭାବେ ପୁଲକିତ। ରାତ୍ରି ଉଜାଗର ରହି ରାମଲୀଳା ପାଳିତ, ନାନା ସ୍ଥାନରେ ରାମନବମୀ ହୁଏ ଅନୁଷ୍ଠିତ। ହାଟ ବଜାରରେ ବିକ୍ରି ହୁଏ ପକ୍ୱ ଆମ୍ବ ଫଳ, ଗରାଖଙ୍କ ଭିଡ଼ ଲାଗଇ ଦୋକାନେ ବହୁଳ। ପ୍ରାକୃତିକ ପରିବେଶେ ପଲ୍ଲୀବାସୀ ମୋହିତ, ଋତୁରାଜ ଧରାରେ ସୁଷମାରେ ଉପସ୍ଥିତ। ତୁମର ମହିମା ଜଗତେ କରନ୍ତି କୀର୍ତ୍ତନ, କବି ତୁମ ଦୃଶ୍ୟ ଉପଭୋଗ ବୋଳାନ୍ତି ମନ।